ବିବାଦୀୟ ଅଞ୍ଚଳ ମୋଟେ ନୁହେଁ, ଓଡ଼ିଶା ଅଞ୍ଚଳ, ତାକୁ ଓଡ଼ିଶା ମାଟି ଭିତରେ ପ୍ରବେଶ କରି ଅନଧିକାର ଭାବରେ ଜଣେ ଯାହାଙ୍କୁ ଅନ୍ୟମାନେ ମନ୍ତ୍ରୀ କହୁଛନ୍ତି ବା ବିଧାୟକ କହୁଛନ୍ତି, ସେ ଓଡ଼ିଶା ମାଟିରେ ପ୍ରବେଶ କରି ଓଡ଼ିଶା ମାଟି ଉପରେ ଠିଆ ହୋଇ ସମଗ୍ର ଓଡ଼ିଶାବାସୀଙ୍କର ସ୍ୱାଭିମାନ ଉପରେ ପ୍ରଚଣ୍ଡ ଆଘାତ କରିବା ଏବଂ ଓଡ଼ିଶା ପ୍ରଶାସକ ଅଧିକାରୀମାନଙ୍କୁ ଭର୍ସନା କରିବା, ତାତ୍ସଲ୍ୟ କରିବା, ଯାହା ସମଗ୍ର ଓଡ଼ିଆ ଜାତିର ସ୍ୱାଭିମାନ ଉପରେ, ଓଡ଼ିଶାବାସୀଙ୍କର ସ୍ୱାଭିମାନକୁ ପ୍ରଚଣ୍ଡ ଆଘାତ ଦେଇଛି। ଏହି ଅନଧିକାର ପ୍ରବେଶ କରିଥିବା ଓଡ଼ିଶା ମାଟିରେ ସେ ବ୍ୟକ୍ତିଙ୍କ ବିରୋଧରେ ଆଜି ଆମର ଇଏ ପ୍ରଥମ ଅଭିଯୋଗ ଦରଖାସ୍ତ କରି ଆମେ ଆରକ୍ଷୀ ଅଧିକାରୀଙ୍କୁ ଦେଇଛୁ। ଏବଂ ସେହି ଅଞ୍ଚଳରେ ମାଣିକପାଟଣା, ଯେଉଁ ମାଣିକପାଟଣା ଗାଁ ଯାହା ହେଉଛି ଗଙ୍ଗାବାଡ଼ ପଞ୍ଚାୟତର ଏକ ଐତିହାସିକ ପ୍ରସିଦ୍ଧ ସ୍ଥାନ, କାରଣ ଗଙ୍ଗାବାଡ଼ ହୁଏନସାଙ୍କର ବିବରଣୀରେ ଆଜିକୁ 1300 ବର୍ଷ ତଳେ ତା'ର ଯେଉଁ ଐତିହ୍ୟ ଥିଲା, ତା'ର ପ୍ରାକୃତିକ ସ୍ୱଭାବିମଣ୍ଡିତ ପରିବେଶ, ତାହା ପରିବ୍ରାଜକ ହୁଏନସାଙ୍କ ବିବରଣୀ ଲିପିବଦ୍ଧ। ତେଣୁ ଗଙ୍ଗାବାଡ଼ ହେଉଛି ଏବଂ ବିଶେଷ କରି ମାଣିକପାଟଣା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ସେହି ଅବିଚ୍ଛେଦ୍ୟ ଅଙ୍ଗ ଉପରେ ଠିଆ ହୋଇ, ଭୂମି ଉପରେ ଠିଆ ହୋଇ ସମଗ୍ର ଓଡ଼ିଶାବାସୀଙ୍କୁ ତାତ୍ସଲ୍ୟ କରିଥିବା ଏବଂ ଜଣେ ପ୍ରଶାସକଙ୍କୁ ବାହାରି ଯାହା ନଥିବ ଗୁଳି କରିଦେବୁ ଏଭଳି ଧମକ ଦେଇଥିବା, ଗୁଳିର ଧମକ, ଯାହା ଏକ ଦଣ୍ଡନୀୟ ଅପରାଧ। ତେଣୁ ଅନଧିକାର ପ୍ରବେଶ, ଓଡ଼ିଶାର ପ୍ରଶାସନିକ ଅଧିକାରୀମାନଙ୍କୁ ତାତ୍ସଲ୍ୟ, ସମଗ୍ର ଓଡ଼ିଶାବାସୀଙ୍କ ପ୍ରତି ଘୃଣାଭାବ ଏବଂ ତାତ୍ସଲ୍ୟ, ଅପମାନ କରିବାର ଯେଉଁ ଅପରାଧ, ତାହା ସେହିଭଳି ଜଣେ ଦୁର୍ବୃତ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଆମେ ପାରଳାଖେମୁଣ୍ଡା ଗଜପତିର ଆରକ୍ଷୀ ଅଧିକ୍ଷକଙ୍କୁ ଆଜି ଦାବିପତ୍ର ଦେଲୁ। ଆମ ସହିତ ଓଡ଼ିଶାର ବୌଦ୍ଧିକ ଜଗତର ତୁଙ୍ଗ ବ୍ୟକ୍ତିତ୍ୱ ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସ ମଣ୍ଡଳୀର ଅଧ୍ୟକ୍ଷ ସୀତାବଲ୍ଲଭ ମହାପାତ୍ର, ଓଡ଼ିଶା ଜନ ଅଧିକାର ସମ୍ମୁଖର ସଭାପତି ବିଜୟ ପରିଡ଼ା, ଏ ସମସ୍ତେ ଉପସ୍ଥିତ ଥିଲେ। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଉପସଭାପତି ମୁରଲୀଧର ବି ଥିଲେ। ଆମେ ଆଜି ସେ ଅଞ୍ଚଳ ଗସ୍ତ କରିଛୁ, ସେ ଅଞ୍ଚଳର ପ୍ରତ୍ୟେକ ଏପରିକି ଗୁଡ଼ିଗୁଡ଼ା ଗୁଡ଼ିଖୁଡ଼ି ଗ୍ରାମରେ ଯେଭଳି ଭାବରେ ଆମେ ତ୍ରିନାଥ ସଭର ଯାହାଙ୍କର ଓଡ଼ିଆ ଭାଷା ପ୍ରାଣ ଅତୁଳନ ଜୈଚ, ଓଡ଼ିଶା ସରକାରଙ୍କର ଉଦାସୀନ ଯୋଗୁଁ ତିତିଲି ପରେ ସେ ଚିତ୍ର ଯେଭଳି ଭାବରେ ଯେଉଁ କଳିଙ୍ଗ ଦଳା ଜଳ ପ୍ରକଳ୍ପ ଯାହା ଓଡ଼ିଶାର ପ୍ରକଳ୍ପ ଏବଂ ଜଳ ଓଡ଼ିଶାର ତାକୁ ଉପଭୋଗ କରୁଛନ୍ତି ଆନ୍ଧ୍ରବାଲା, ତା ବିରୋଧରେ ଏକ ବ୍ୟାପକ ଗଣ ଆନ୍ଦୋଳନ ସୃଷ୍ଟି କରିବା ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଓଡ଼ିଶାର ପ୍ରଶାସନିକ କଳକୁ ସକ୍ରିୟ କରିବାର ଦାବି ଉପସ୍ଥାପନ କରିଛୁ। ମାତ୍ର ଜଣେ ଦୁର୍ବୃତ୍ତ ଆମ ଛାତି ଉପରେ ଠିଆ ହୋଇ, ମାଟି ଉପରେ ଠିଆ ହୋଇ ସମଗ୍ର ଓଡ଼ିଶାବାସୀଙ୍କର ସ୍ୱାଭିମାନଙ୍କୁ ଭୁଲୁଣ୍ଠିତ କରିଥିବାରୁ ସେ କଠିନ ଦଣ୍ଡରେ ଦଣ୍ଡନୀୟ ହେବ, ଦଣ୍ଡିତ ହେବ, ଏହି ଦାବି ମଧ୍ୟ ଆମେ କରିବା ପାଇଁ ଏଠି ଆଜି ଅଭିଯୋଗ ଦାଖଲ କରୁଛୁ। ସମ୍ବିଧାନକୁ ଉଲ୍ଲଂଘନ କରିଛନ୍ତି, ସମ୍ବିଧାନକୁ ଉଲ୍ଲଂଘନ କରି ଅନ୍ୟ ରାଜ୍ୟକୁ ସେ ଆସିଛନ୍ତି। ଜଣେ ରାଜ୍ୟର ମନ୍ତ୍ରୀ ଅନ୍ୟ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ସେ ରାଜ୍ୟର ସରକାରଙ୍କୁ ଜଣାଇବା ଦରକାର, ମୁଁ ସେ ରାଜ୍ୟକୁ ଯାଇଛି। ସେ କରିଛନ୍ତି କି? ସେ କରିନାହାନ୍ତି। ସେ ଭାବିଛନ୍ତି ସେ ଖଣ୍ଡକ ତାଙ୍କର ବୋଲି, ସେ ଜାଣିନାହାନ୍ତି, ତାଙ୍କର ଜ୍ଞାନ ନାହିଁ ଯେ 1936 ମସିହାର ସୀମାରେଖା କ'ଣ। 1936 ମସିହାର ସୀମାରେଖାରେ ଯଦି ଆମ ଅଞ୍ଚଳକୁ ସେ ଆସିବେ, ଆମକୁ ଜଣାଇବା କଥା ଯିଏ ଆମର ଅତିଥି ହେବେ, ସେ ଆମକୁ ଜଣାଇବେ ଯେ ଆମେ ଅତିଥି ହେଇଯାଉଛୁ। ଅତିଥି ଆସିବା ଲୋକର ଅଧିକାର ନାହିଁ ଭର୍ସନା କରିବା, ଅତିଥି ଆସିବାର ଲୋକର ଅଧିକାର ନାହିଁ ଆମ ସ୍ୱାଭିମାନକୁ ଦଳିତ କରିବା। ତେଣୁ ସେହି ହିସାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଓଡ଼ିଶା ସରକାରର ଜଣେ ଦାୟିତ୍ୱବାନ ଅଫିସର ଅଧିକାରୀ ସେ ଭର୍ସିତ ହୋଇ ରହିଗଲେ କେମିତି ତାଙ୍କ ନାଁରେ ସେ FIR ନ ଦେଇକରି। କେତେ ଗୁଡ଼ିକ ପ୍ରଶାସନିକ ଅବହେଳା ରହିଛି, ପ୍ରଶାସନିକ ଅବହେଳା ରହିଛି ମାନେ ନୁହେଁ ସେ ଆମଠୁ ବାହାରେ, ସେମାନେ କହୁଛନ୍ତି କି, ସେ ଲୋକମାନେ କହୁଛନ୍ତି କି ଆମଠୁ ବାହାରେ, ସେମାନେ ଦାବି କରିଛନ୍ତି କି ସେ ଓଡ଼ିଶାରେ ବାହାରକୁ ପଳାଇବେ। ଯଦି ଦାବି କରିଥାନ୍ତେ ଓଡ଼ିଶାର ବାହାରକୁ ପଳାଇବେ, ଆଉ ଜଣେ କିଏ ଆସିକରି ତାଙ୍କୁ ଆଦରି ନେଇଥାନ୍ତା। ଯଦି ଦାବି କରିନାହାନ୍ତି, ସେମାନେ ଯଦି ଚାହୁଁନାହାନ୍ତି, ସେମାନେ ଆସିବା ଅନଧିକାର ପ୍ରବେଶ ନୁହେଁ କି? ମାଣିକପାଟଣାର କୌଣସି ବିବାଦ 30 ବର୍ଷ ଭିତରେ ନଥିଲା। 30 ବର୍ଷ ପୂର୍ବେ ସାମାନ୍ୟ ବିବାଦ ଉଠିଥିଲା, ତାପରେ ସେ ପ୍ରତିହତ ହୋଇଯାଇଥିଲା। ଏବେ 12 ବର୍ଷ ପୂର୍ବେ ଯେତେବେଳେ ସେମାନେ ଗୋଟେ ଆମର ଜମି ଉପରେ, ଗୋଟେ ଘରୋଇ ଜମି ଉପରେ, ରହିତି ଜମି ଉପରେ ସେମାନେ ଅଙ୍ଗନବାଡ଼ି କେନ୍ଦ୍ରଟେ ସ୍ଥାପନ କଲେ, ସେତେବେଳେ ଆମର ପ୍ରଶାସନ କରୁଥିଲା କ'ଣ? ଏବଂ ସ୍ଥାପନ ହୋଇସାରିବାର 12 ବର୍ଷ ବିତିବା ପରେ ଏମାନେ ଚେଇଁଲେ କ'ଣ ପାଇଁ? ଇଏ ଗୋଟେ ନିଶ୍ଚିତ ଭାବରେ ବୃହତ୍ତର ପ୍ରଶାସନିକ ଅବହେଳା, ଏଇଟା ପ୍ରଥମ। ଦ୍ୱିତୀୟ ହେଲା,
ଦେଶ ସ୍ୱାଧୀନ ହୋଇକି 74 ବର୍ଷ ବିତିଲା ଭିତରେ ମଧ୍ୟ ବ୍ଲକ ଗୋଟେ ହୋଇକରି ସେଠି 70 ବର୍ଷ ଅତିବାହିତ ହେଲା ପରେ ମଧ୍ୟ ଗୋଟେ ରାସ୍ତାଟେ ସବୁଦିନିଆ ରାସ୍ତାଟେ ବ୍ଲକରୁ ଗଙ୍ଗାୱାଡ଼ା ପଞ୍ଚାୟତକୁ ହୋଇପାରିଲା ନାହିଁ। ମାଣିକପାଟଣା କଥା ଛାଡ଼ନ୍ତୁ, ଏବଂ ସେଠିକାର ଚିକିତ୍ସା ବ୍ୟବସ୍ଥା କିଛି ପ୍ରତି ଦୃଷ୍ଟି ଦିଆଗଲା ନାହିଁ। ସେମାନେ ଲଘୁ ବନଜାତ ଦ୍ରବ୍ୟକୁ ନେଇକରି ବଞ୍ଚୁଛନ୍ତି, ସେ ଲଘୁ ବନଜାତ ଦ୍ରବ୍ୟର ବିକ୍ରି ବଟା କେମିତି ହେବ ସେଥିପ୍ରତି ସରକାର ଆଦୌ ଦୃଷ୍ଟି ଦେଲେ ନାହିଁ, ଯାହାଫଳରେ ସେମାନେ ଶୋଷିତ ହେଇ ଆସୁଛନ୍ତି ଆନ୍ଧ୍ର ବେପାରୀମାନଙ୍କ ଦ୍ୱାରା। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଯେତେବେଳେ ଆନ୍ଧ୍ରପ୍ରଦେଶ କଲା, ସେତେବେଳେ ମାଣିକପାଟଣାଙ୍କୁ ତା'ର ଅନ୍ତର୍ଭୁକ୍ତ କରିକି, ତାଙ୍କର ପଞ୍ଚାୟତର ଅନ୍ତର୍ଭୁକ୍ତ କରିକିରି ଭୋଟ କରାଇବା ପାଇଁ ବୋଲି ଚାହିଁଲା। ସେତେବେଳେ ସ୍ଥାନୀୟ ଲୋକମାନେ ଓଡ଼ିଶା ସରକାରଙ୍କୁ ସହାୟତା କଲେ, ଓଡ଼ିଶା ପ୍ରଶାସନକୁ, ଗଜପତି ଜିଲ୍ଲା ପ୍ରଶାସନକୁ ସହାୟତା କଲେ, ଏବଂ ଆମର ପୋଲିସ ପ୍ରଶାସନ ହୋଇକି ତାକୁ ସଫଳତାର ସହିତ ରୋକିଥିଲେ ସେତେବେଳେ। ତା ପରବର୍ତ୍ତୀ ଯେଉଁ ଫଲୋ ଅପ୍ ଆକ୍ସନ୍ ସେଇଟା ଆମେ ଆଉ ନେଲେ ନାହିଁ, ଯାହାଫଳରେ ଏ ପରିସ୍ଥିତି ଆଜି ସୃଷ୍ଟି ହୋଇଗଲା। ତେଣୁ ପ୍ରଶାସନିକ ଅବହେଳା ଏଥିରେ ରହିଛି, ଯାହା ହଉ ବର୍ତ୍ତମାନ ବହୁ ବିଳମ୍ବରେ ବର୍ତ୍ତମାନ ସରକାର ଚେତିଛନ୍ତି ବୋଲି ମୁଁ ଅନୁଭବ କରୁଛି। ଗଙ୍ଗାୱାଡ଼ ପାଇଁ ବର୍ତ୍ତମାନ ରାସ୍ତା ଆରମ୍ଭ କରୁଛନ୍ତି ସେମାନେ।